ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବାସ୍ତୁଶାସ୍ତ୍ର ଯେଉଁ ବିଷୟରେ ଆମର ଆଲୋଚନା ଜାରି ରହିଛି, ଏହା ଆମ୍ଭେମାନେ ତିଆରି କରିନାହାନ୍ତି। ଆମର ମୁନି ଋଷିମାନେ ଏହି ଭୌତିକ ଜଗତରୁ ଉର୍ଦ୍ଧ୍ୱରେ ରହି ଏ ପ୍ରକୃତିକୁ ଅବଲୋକନ କରି ତାର ଯେଉଁ ସାରାଂଶ, ତାକୁ ଯେଉଁ ଶାସ୍ତ୍ରରେ ଲିପିବଦ୍ଧ କରିଯାଇଛନ୍ତି, ଯେଉଁଟାକି ଆମର ଘର ପାଇଁ ନିହାତି ଦରକାର, ସେ ନିୟମ ସବୁ ଯେଉଁ ଶାସ୍ତ୍ରରେ ଲେଖା ଅଛି, ତାକୁ ବାସ୍ତୁଶାସ୍ତ୍ର କହିଥାନ୍ତି। ଏହି ପର୍ଯ୍ୟାୟରେ ଗତ ଦୁଇ ଅଧ୍ୟାୟରେ ଆମେ ଗୋଟେ ଘର ବିଷୟରେ ଆଲୋଚନା କରୁଥିଲେ। ଆଜି ଏହାର ଶେଷ ପର୍ଯ୍ୟାୟକୁ ଯିବା। ଦର୍ଶକ ବନ୍ଧୁମାନେ ବହୁତ ଆଗ୍ରହୀ ବାସ୍ତୁଶାସ୍ତ୍ରର ରେମିଡି ବିଷୟରେ ଜାଣିବା ପାଇଁ ଏବଂ ସେମାନେ ବହୁତ ୟୁଟ୍ୟୁବ୍ ଦେଖୁଛନ୍ତି, ବହୁତ ୱେବିନାର ବି ଦେଖୁଛନ୍ତି। ତା ଦେହରୁ ସେମାନେ ଖାଲି ବାସ୍ତୁ ରେମିଡି ଗ୍ରହଣ କରିନେଉଛନ୍ତି ଏବଂ ତାହାକୁ ସେମାନଙ୍କ ଘରେ ଆପ୍ଲାଏ କରୁଛନ୍ତି। ଅନେକ ସମୟରେ ରେଜଲ୍ଟ ମିଳୁଛି, ଅନେକ ସମୟରେ ରେଜଲ୍ଟ ବି ମିଳୁନି। ସେମାନେ ହତୋତ୍ସାହିତ ହେଇଯାଉଛନ୍ତି। ବାସ୍ତୁଶାସ୍ତ୍ର ଏମିତି ଗୋଟେ ଶାସ୍ତ୍ର, ତା ଦେହରେ ଯେଉଁ ନିୟମ ଗୁଡ଼ିକ ଅଛି, ସେ ନିୟମ ଯେ ରାମକୁ ଲାଗୁ ହେବ, ଶାମକୁ ବି ଠିକ୍ ସେଇ ନିୟମ ଲାଗୁ ହେବ। ଶାମକୁ ଯେଉଁ ନିୟମ ଲାଗୁ ହେବ, ହରିକି ବି ସେଇ ନିୟମ ଲାଗୁ ହେବ। ହରିକି ଯେଉଁ ନିୟମ ଲାଗୁ ହେବ, ମାଧବ ଘରେ ଯେ ଠିକ୍ ସେଇ ନିୟମ ଲାଗୁ ହେବ, ଏପରି କିଛି ନାହିଁ। ବାସ୍ତୁଶାସ୍ତ୍ରକୁ ଶିଖିଲା ପରେ ଯେମିତି ଗଣିତରେ କିଛି ଉଦାହରଣ ଥାଏ, ଚାରି ପାଞ୍ଚଟି ଉଦାହରଣ ଥାଏ, କିନ୍ତୁ ଅଙ୍କ ଥାଏ 20-25ଟି, ସେ ଉଦାହରଣକୁ ବେସ୍ କରି ସେ ଅଙ୍କ ଗୁଡ଼ିକ କରା ହେଇଥାଏ ଏବଂ ଯେଉଁମାନେ ଅଙ୍କ ବିଷୟରେ ଆଗ୍ରହୀ, ସେଇ ଉଦାହରଣକୁ ପଢ଼ିଲେ ଏବଂ ସେହି ଅଙ୍କକୁ ଧୀରେ ଧୀରେ ଗୋଟେ ପରେ ଗୋଟେ କରିଚାଲିଲେ। ତା ଦେହରେ ଗୋଟେ ଗୋଟେ ଅଙ୍କ ଏତେ ଜଟିଳ ଥାଏ ଯେ ମୁଣ୍ଡ ବି ଖରାପ କରିଦିଏ। ଆମେ ସେଥିପାଇଁ ଗୁରୁଙ୍କର ପରାମର୍ଶ ବି ନିଅନ୍ତି, କେମିତି ସେଇ ଅଙ୍କଟି ସଲ୍ଭ ହେବ। ଠିକ୍ ସେଇଭଳି ବାସ୍ତୁରେ ତ ନିୟମ ଅଛି। ସେଇ ନିୟମ ଯେ ସମସ୍ତଙ୍କ ଘରେ ଆପ୍ଲାଏ କରିଦେବା, ତାହା ନୁହେଁ। ତା ଦେହରେ ମଧ୍ୟ ବହୁତ ଭୁଲ ହେଇଯିବ। ଏଇ ଯେଉଁ ଘରଟାକୁ ବର୍ତ୍ତମାନ ଆମେ ଦେଖୁଥିଲେ, ଆମେ ଆଲୋଚନା କରି କରିକି ଆସିଛନ୍ତି, ଡ୍ରଇଂ ରୁମ୍ରୁ ଏମିତି ହେଇକି ବେଡ଼ରୁମ୍ରୁ, ଏଇ ଯେଉଁ ବେଡ଼ରୁମ୍ 1, ଏ ଯେଉଁ WC, WC, WC ଏବଂ ତାଙ୍କ ପୁଅଙ୍କ ଘର, ସେ ଭଦ୍ର ବ୍ୟକ୍ତିଙ୍କ, ଏ ପର୍ଯ୍ୟନ୍ତ ଆଲୋଚନା କରିଛନ୍ତି। ଏବେ ଆସନ୍ତୁ ଯିବା ଆମେ ତାଙ୍କର ଘରର ଷ୍ଟେୟାରକୁ। ଏବେ ଦେଖନ୍ତୁ, ଘରର ଉତ୍ତର ଆଉ ପଶ୍ଚିମ ଏହି ଦିଗର କୋଣରେ, ଉତ୍ତର ପଶ୍ଚିମରେ ତାଙ୍କର ଷ୍ଟେୟାରଟା ଅଛି। ଏହି ସିଢ଼ି ଘର ଆମ ଏମିତି ଖାଲି ଆଖିରେ ଦେଖିଲେ ବାସ୍ତୁ ହିସାବରେ ଠିକ୍, ଏହା ଏମିତି ଯାଇଛି ଏବଂ କ୍ଲକ୍ ୱାଇଜ୍ ଯାଇକି ଫେର ଉପରକୁ ଯାଇଛି ଏବଂ ଏଇଠି ଗୋଟେ ବାରଣ୍ଡା ଭଳିଆ ଅଛି, ଏଇଠି ବାହାରିବା। କ୍ଲକ୍ ୱାଇଜ୍ ସିଢ଼ି ଘର ଏଠି ହେଇଛି। ଏହି କ୍ଲକ୍ ୱାଇଜ୍ ସିଢ଼ି ଘର ଏଠି ଉପଯୁକ୍ତ କି? କିଏ କହିବ? ଜଣଙ୍କର ସଠିକ୍ ବାସ୍ତୁ ଜ୍ଞାନ ଥିବ, ସେ ହିଁ କେବଳ କହିପାରିବ। ସବୁ ବାସ୍ତୁବିତ୍ ବି ମଧ୍ୟ କହିପାରୁନାହାନ୍ତି। ସମସ୍ତେ କହୁଛନ୍ତି ଖାଲି କ୍ଲକ୍ ୱାଇଜ୍ କର, କ୍ଲକ୍ ୱାଇଜ୍ କର। ଘରର ସେଣ୍ଟରରୁ ଏଇଟା ଯଦି ଉତ୍ତର ହେଲା, ତା ପୂର୍ବରୁ ଏଠି ରହୁଛି ଉତ୍ତର, ଉତ୍ତର ପଶ୍ଚିମ ଦିଗ, ଯାହାକି ଆଟ୍ରାକ୍ସନର ଦିଗ। ଏଇ ଆଟ୍ରାକ୍ସନର ଦିଗରେ ଆମର ପ୍ରଥମ ଷ୍ଟେପଟା ଆରମ୍ଭ ହେଉଛି। ଆଟ୍ରାକ୍ସନ୍ ଦିଗରେ ଯଦି ପ୍ରଥମ ଷ୍ଟେପ୍ ଆରମ୍ଭ ହେଲା ଏବଂ କ୍ଲକ୍ ୱାଇଜ୍ ହେଲା, ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ ଠିପିକି ଖୋଲିବା ଏବଂ ବନ୍ଦ ହେବା, ଗୋଟେ ପେଚକସକୁ ଗୋଟେ କାଠରେ ଆସ୍ତେ ଆସ୍ତେ ଦାବିବା ଏବଂ ଖୋଲିବା। ଯେଉଁ ଦର୍ଶକ ବନ୍ଧୁ ଏ ବିଷୟରେ ସମ୍ୟକ ଜ୍ଞାନ ଅର୍ଜନ କରିଛନ୍ତି, ସେମାନେ ଜାଣିପାରୁଥିବେ ଯେ ଏଇ ଯେଉଁ ଆଟ୍ରାକ୍ସନ୍ ଦିଗର, ଯେଉଁ ଆକର୍ଷଣ ଦିଗର ଯେଉଁ ପ୍ରଥମ ଷ୍ଟେପ୍ ହେଇଛି, ଆରମ୍ଭ ହେଇଛି, ତାହା କ'ଣ କରୁଛି ନା ଆମର କ୍ଲକ୍ ୱାଇଜ୍ ହେବା ଦ୍ୱାରା ବନ୍ଦ ହେଇଯାଉଛି, ଯାହାଫଳରେ ଏ ଘରର ପରସ୍ପର ପ୍ରତି ଆକର୍ଷଣ ଧୀରେ ଧୀରେ କମିଯାଉଛି। ତା ସହିତ ବାହାର ଲୋକଙ୍କ ସହିତ ଆକର୍ଷଣ ମଧ୍ୟ କମିଯାଉଛି। କିଏ ଦେଉଛି ନା ଏ ସିଢ଼ି ଦେଉଛି। ଏ ସିଢ଼ି ଦେଉଛି ବୋଲିକି ଆମେ କେହି ବି ଜାଣିପାରୁନାହାନ୍ତି। କିନ୍ତୁ ଆମେ ଯଦି ଦେଖିଲେ, ଆମର ବାସ୍ତୁ ନିୟମ ଅନୁସାରେ ଏଇ ଯେଉଁ ସିଢ଼ି ଘରଟି ହେଇଛି, ଏହା କ୍ଲକ୍ ୱାଇଜ୍ ହେଇଛି। ଅନ୍ୟ ସମସ୍ତଙ୍କ ମତରେ ଠିକ୍, କିନ୍ତୁ ମୋ ମତରେ ଏହା ଭୁଲ ଅଟେ। ଏହା ଆଣ୍ଟି କ୍ଲକ୍ ୱାଇଜ୍ ହେବା କଥା ଯେ ଏଇ ଗୁଣଧର୍ମ ଏ ଘର ପରିବାରରୁ ସମସ୍ତଙ୍କୁ ମିଳୁ। ଏପଟରୁ ଆମେ ଷ୍ଟେପ୍ ଷ୍ଟେପ୍ ଚଢ଼ିବା, ଏଠି ଲ୍ୟାଣ୍ଡିଂ, ପୁଣି ଏଠି ଆମେ ଉପରକୁ ଯାଇ ପୁଣି ଏ ବାରଣ୍ଡାରେ ବାହାରିବା। କିନ୍ତୁ ଆର୍କିଟେକ୍ଚର ପ୍ଲାନ୍ରେ ଏହା କ୍ଲକ୍ ୱାଇଜ୍ ହେଇଯାଇଛି। ତାର କାରଣ ହେଉଛି, ସଚରାଚର ସମସ୍ତେ ଜାଣନ୍ତି ଯେ ସିଢ଼ି ଘର କ୍ଲକ୍ ୱାଇଜ୍ ହୁଏ। କେହି ଜାଣିନାହାନ୍ତି ଆଣ୍ଟି କ୍ଲକ୍ ୱାଇଜ୍ ମଧ୍ୟ ହେଇପାରେ। ତେଣୁ ଆମ ମତରେ ଏ ସିଢ଼ି ଘର ଭୁଲ। ତାହେଲେ ଏହାର ପ୍ରତିକାର କ'ଣ ହେବ? ଆମେ ଭାଙ୍ଗିବାନି, ଏ ସିଢ଼ି ଘରକୁ ଭାଙ୍ଗିବାନି। ସିଢ଼ି ଘର ଭାଙ୍ଗିଲେ ଗୁଡ଼ାଏ ଖର୍ଚ୍ଚ। ତାହେଲେ ଏହାର ପ୍ରତିକାର କ'ଣ କରାଯାଇପାରିବ ନା, ଏ ଯେଉଁ ପ୍ରଥମ ଷ୍ଟେପ୍ରେ ବାସ୍ତୁ ସ୍ପ୍ରିଙ୍ଗ ମିଳୁଛି, ସେ ଆଣ୍ଟି କ୍ଲକ୍ ୱାଇଜ୍ ସ୍ପ୍ରିଙ୍ଗ କି ଅତଏବ ଟାଇପ୍ର, ଯେଉଁ ଷ୍ଟେପ୍ରେ ପ୍ରଥମେ ଆମେ ପାଦ ଦେବା, ସେ ଷ୍ଟେପ୍ରେ ଡ୍ରିଲ୍ କରିକି ପୋତି ଦେବା, ଯାହାଫଳରେ ଏ ଆଣ୍ଟି କ୍ଲକ୍ ୱାଇଜ୍ ଭାଇବ୍ରେସନ୍ ସୃଷ୍ଟି ହେବ। ଆଉ କ'ଣ ହେବ? ଆର୍ ବି ପିରାମିଡ଼ ମିଳୁଛି, ଦୁଇ ପଟରେ ଦେଇ ହେବ। ଆର୍ ବି ପିରାମିଡ଼ ଷ୍ଟ୍ରିପ୍ ମିଳୁଛି, ପ୍ରଥମ, ଦ୍ୱିତୀୟ, ତୃତୀୟ ପାହାଚରେ ଦିଆହେବ, ରାଇଜରରେ ଦେଇହେବ। ଏଇସବୁ ଦ୍ୱାରା ଏହାର ଯେଉଁ ଭୁଲ, ତାକୁ ଆମେ ଠିକରେ ପରିଣତ କରିଦେଇ ପାରିବା। ଏବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଉ ଗୋଟେ ଜିନିଷ ଆମେ କେହି ଜାଣିନାହାନ୍ତି। ଘରର ଗୋଟେ ନମ୍ବର ଥାଏ, ପ୍ଲଟ୍ ନମ୍ବର ଏତିକି ବା ଘର ନମ୍ବର ଏତିକି, ହାଉସ୍ ନମ୍ବର ଏତିକି, ସବୁ ଲେଖା ହେଇଥାଏ। ଏଇ ଘରର ନମ୍ବର ଏଇ ଗୃହକର୍ତ୍ତାଙ୍କୁ ଶୁଭ ଅଛି କି? ଗୃହକର୍ତ୍ତାଙ୍କର ଜନ୍ମ ତାରିଖ ହେଉଛି 23/5/1973। ଜନ୍ମ ତାରିଖ ଯେଉଁ 23, 2 ଆଉ 3କି ମିଶାଇ ଦେଲେ 5 ଏବଂ ଏ ସମୁଦାୟକୁ ମିଶାଇ ଦେଲେ 30 ବା ତାକୁ ସିଙ୍ଗଲ ଡିଜିଟ୍ କଲେ 3। 3 ହେଉଛି ବୃହସ୍ପତି ଏବଂ 5 ହେଉଛି ବୁଧ। ତାଙ୍କର ଜନ୍ମାଙ୍କ ବା ଡ୍ରାଇଭର ନମ୍ବର ହେଉଛି 5, କଣ୍ଡକ୍ଟର ବା ଭାଗ୍ୟାଙ୍କ ହେଉଛି 3 ବା ବୃହସ୍ପତି। ଜ୍ୟୋତିଷ ଶାସ୍ତ୍ରରେ ଦେଖିବେ, ବୁଧଙ୍କର ବୃହସ୍ପତି ହେଉଛନ୍ତି ଶତ୍ରୁ, ବୃହସ୍ପତିଙ୍କର ବୁଧ ହେଉଛନ୍ତି ଶତ୍ରୁ। ଏ ଦୁଇ ଜଣଙ୍କର ପଡ଼େନି। ଘରର ନମ୍ବର ହେଉଛି 273। ଆକୁ ଯଦି ଆମେ ସିଙ୍ଗଲ ଡିଜିଟ୍ କରିଦେଲେ 2, 7, 9, 3, 12, 12କୁ ସିଙ୍ଗଲ ଡିଜିଟ୍ କଲେ 2, 1, 3। ତାହେଲେ ଗୃହକର୍ତ୍ତାଙ୍କର ଡ୍ରାଇଭର ନମ୍ବର ବା ଜନ୍ମାଙ୍କ ସହିତ ଏ ଘରର ନମ୍ବର ସୁଟ୍ କରୁନି। ଦୁର୍ଭାଗ୍ୟକୁ ପୁଅର ମଧ୍ୟ ଜନ୍ମକୁଣ୍ଡଳୀରେ ତାର ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ତା ସାଙ୍ଗରେ ବି ଘରର ନମ୍ବର ସୁଟ୍ କରୁନି। ଏଭଳି ଅନେକ ଲୋକଙ୍କର ବାସ୍ତୁ ହିସାବରେ ଘର କରିଥାଇ ବି ଘରର ନମ୍ବର ସହିତ ସେମାନଙ୍କର ଜନ୍ମକୁଣ୍ଡଳୀର ନମ୍ବର ସୁଟ୍ କରେନି, ପରସ୍ପରର ଶତ୍ରୁ ହେଇଯାଆନ୍ତି, ଯାହାଫଳରେ ସେଇ ଘରରେ ବାସ କରୁଥିବା ଲୋକ ସେମାନେ ହଇରାଣ ହରକତ ହୁଅନ୍ତି, ଯେହେତୁ ଘରର ସଂଖ୍ୟା ସହିତ ସେମାନଙ୍କର ସଂଖ୍ୟା ମିଶୁନାହିଁ ବା ମିତ୍ର ଭାବ ସୃଷ୍ଟି କରୁନାହିଁ। ଏଇ ନିୟମର ବାସ୍ତୁ ବିଷୟରେ ଆମେ ଆଗକୁ ମଧ୍ୟ ଜାଣିବା। ଆମେ ବାସ୍ତୁ ଜାଣିବା, କଷ୍ଟମାଇଜ ବାସ୍ତୁ ବି ଜାଣିବା, ଆଷ୍ଟ୍ରୋ ବାସ୍ତୁ ବି ଜାଣିବା ଏବଂ ନ୍ୟୁମେରୋ ବାସ୍ତୁ ବି ଜାଣିବା। ଏ ସବୁ ଜାଣିଲା ପରେ ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିବା। ଆମେ ନିଜ ଘରକୁ ବି ଠିକ୍ କରିପାରିବା, ଅନ୍ୟମାନଙ୍କ ଘରରେ ଯଦି ଭୁଲ ଭଟକା ଥାଏ, ତାକୁ ମଧ୍ୟ ସଂଶୋଧନ କରିପାରିବା ବା ସଂଶୋଧନ କରିବାରେ ସାହାଯ୍ୟ କରିପାରିବା। ତେଣୁ ଏସବୁ ବିଷୟ ଆମେ ଧୀରେ ଧୀରେ ଆଗକୁ ଆଗକୁ ଏ ବିଷୟରେ ବହୁତ ଜାଣିବା। ଆପଣମାନେ ଧୈର୍ଯ୍ୟ ଧରିକି ମୋର ଏ ଭିଡ଼ିଓ ଗୁଡ଼ିକ ଦେଖୁଥିଲେ ହେଲା। ଏବେ ଏଇ ଘରର ତ ନମ୍ବର ତ ଲିଭେଇ ହେବନି ବା ନମ୍ବର ତ ବଦଳେଇ ହେବନି। ତେଣୁ ଏଇ ଘରର ନମ୍ବରକୁ ମୁଁ ବନ୍ଧନୀ କରିଦେଲି। ସେଇ ଦିଗର କଲରରେ, ସେଇ ଦିଗର ରଙ୍ଗକୁ ନେଇକି ସେ ଯେଉଁ ଘରର ଥିବା ନମ୍ବରକୁ ମୁଁ ରାଉଣ୍ଡ ବୁଲେଇ ଦେଇକି ତାକୁ ବନ୍ଧନୀ କରିଦେଲି। ଏବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବାସ୍ତୁବିତ୍ ହେଇଯାଆନ୍ତୁ ଏବଂ ଆସନ୍ତୁ, ଏ ଘରକୁ ଆମେ ସଂଶୋଧନ କରିବା। ପ୍ରଥମେ ଦେଖନ୍ତୁ, ଏ ଘରର ଉତ୍ତର ପଟେ ଆମେ ସାଧାରଣତଃ କହନ୍ତି, ଯେତେବେଳେ ଘର କରିବ, ଘରର ଉତ୍ତର ପଟକୁ ଅଧିକ ଜାଗା ଛାଡ଼ିଥିବ, ପୂର୍ବ ପଟକୁ ଅଧିକ ଜାଗା ଛାଡ଼ିଥିବ, ଦକ୍ଷିଣ ପଟକୁ କମ୍ ଜାଗା ଛାଡ଼ିବ, ପଶ୍ଚିମ ପଟକୁ କମ୍ ଜାଗା ଛାଡ଼ିବ। ଏଠି ଦେଖନ୍ତୁ, ଦକ୍ଷିଣ ପଟରେ ଅଧିକ ଜାଗା ଛଡ଼ା ହେଇଛି, ଉତ୍ତର ପଟରେ କମ୍ ଜାଗା ଛଡ଼ା ହେଇଛି। ଆପଣ ପ୍ରଥମେ ଯେତେବେଳେ ଘର କରିବା ପାଇଁ ବ୍ୟକ୍ତି ଚାହିଁବେ, ଆପଣ ଏଇ ଯେଉଁ ପ୍ଲଟ୍କୁ ଦେଖିକିରି ଘରକୁ ଇଆଡ଼ୁ ଇଆଡ଼ୁ ଆରମ୍ଭ କରିଥାନ୍ତେ। ଦକ୍ଷିଣରୁ ଉତ୍ତର ପଟକୁ ଆରମ୍ଭ କରିଥାନ୍ତେ। ଉତ୍ତରର ପଟରେ ବେଶୀ ଫାଙ୍କା ଜାଗା ରଖିଛନ୍ତି। ଯେମିତି ଦକ୍ଷିଣ ପଟେ ଅଧିକ ଜାଗା ରହିଛି, ସେମିତି ଉତ୍ତର ପଟେ ଅଧିକ ଜାଗା ରଖିବେ ଏବଂ ଦକ୍ଷିଣ ପଟରେ କମ୍ ଜାଗା ରଖିବେ। ଏବଂ ଏ ଯେଉଁ ସେପ୍ଟିକ୍ ଟାଙ୍କି, ଏ ସେଣ୍ଟରରୁ, ପ୍ଲଟ୍ର ସେଣ୍ଟରରୁ ବାହାର କରିକି ଏବଂ ଘର ସେଣ୍ଟରରୁ ଦେଖିକି ଏଇ କଣରେ ଆସୁଥିବ ସେପ୍ଟିକ୍ ଟାଙ୍କି ବା ସାଉଥ୍ ସାଉଥ୍ ୱେଷ୍ଟ ଯାକୁ କୁହନ୍ତି, ଏଇ ଜାଗାରେ ଆପଣ ସେପ୍ଟିକ୍ ଟାଙ୍କି କରିପାରିବେ। ଦ୍ୱିତୀୟ କଥା ହେଲା, ଏଇ ଜାଗାରେ ଆମେ ଉତ୍ତର, ପୂର୍ବ ବା ଐଶାନ୍ୟରେ ଆମେ ଠାକୁର ଘର ଦେବା। ସିଢ଼ି ଘରକୁ ଆଣ୍ଟି କ୍ଲକ୍ କରିବା। ଏତେ ଗୁଡ଼େ ଡବ୍ଲ୍ୟୁ ସି କି ବନ୍ଦ କରିଦେବା। କିଚେନକୁ ଏଇ ଡବ୍ଲ୍ୟୁ ସି କି ବନ୍ଦ କରିକି ଏଇ ଜାଗାକୁ ନେଇ ଆସିଥାନ୍ତେ। କିଚେନ ତା ଅଗ୍ନି ଜାଗାରେ ଥାନ୍ତା। ଏବଂ ଏଇ ଜାଗାରେ ଯେଉଁଠି ଆମର ପୂର୍ବର ତୃତୀୟ ଚତୁର୍ଥ ଭାଗ, ସେଇଠି ଆମେ ଦୁଆର ମୁହଁ ଦେଇଥାନ୍ତେ ଏବଂ ସେ ଘରକୁ ଯିବା ପାଇଁ ବାଟ କରିଥାନ୍ତେ। ତାପରେ ଏଠି ଡ୍ରଇଂ ରୁମ୍ କରିଥାନ୍ତେ। ଏଇସବୁ ସୁବିଧା କରିଥାନ୍ତେ ଏବଂ ଘରକୁ ଠିକ୍ ବାସ୍ତୁ ପ୍ଲାନ୍ ଅନୁସାରେ କର୍ତ୍ତାଙ୍କୁ ଦେଇଥାନ୍ତେ। ଉତ୍ତର ପଟରେ ଏଇ ଯେଉଁ ଅଧିକ ଜାଗା ରହୁଛି, ଏଠି ଯିବା ପାଇଁ ଗୋଟେ ବାଡ଼ି ଦ୍ୱାର ଖୋଲିଥାନ୍ତେ ଉତ୍ତରର ତୃତୀୟ ଚତୁର୍ଥ ଭାଗରେ। ଏବଂ ଏଇସବୁ କରିକି ଗୃହକର୍ତ୍ତା କହିଥାନ୍ତେ ଯେ ଏଇ ବାସ୍ତୁର ପ୍ଲାନ୍ ଅନୁସାରେ ଆପଣ ଘର କରିଯାଆନ୍ତୁ। କିନ୍ତୁ ଇଏ ଖାଲି ଆର୍କିଟେକ୍ଚରାଲ ବା ଇଞ୍ଜିନିୟରିଂ ପ୍ଲାନ୍ ଅନୁସାରେ ଘର ହେଇଛି। ସେ ଭଦ୍ର ବ୍ୟକ୍ତି ପ୍ରଥମେ ବାସ୍ତୁକୁ ବିଶ୍ୱାସ କରୁନଥିଲେ। ତାଙ୍କ ସ୍ତ୍ରୀଙ୍କର କିନ୍ତୁ ୟୁଟ୍ୟୁବ ଦେଖିବା, ଅନ୍ୟାନ୍ୟ ଜିନିଷ ଦେଖିବା, ପେପରରେ ଦେଖିବା, ଟିଭିରେ ଦେଖିବା, ଏସବୁ ଦେଖି ତାଙ୍କ ସ୍ତ୍ରୀଙ୍କର ବାସ୍ତୁଶାସ୍ତ୍ର ପ୍ରତି ଭାରି ଆଗ୍ରହ। ଏଇସବୁ ଅସୁବିଧା ଘଟିଲା ପରେ ସ୍ୱାମୀ ସ୍ତ୍ରୀର କଥାବାର୍ତ୍ତା ହେଇକି ସ୍ୱାମୀ କହିଲେ, ଯାହା ହଉ, ବାସ୍ତୁବାଲାଙ୍କୁ ଡାକ। ମୋ ପୂର୍ବରୁ ବି ଅନେକ ବାସ୍ତୁବାଲା ଆସିଛନ୍ତି, ସେମାନେ କିଛି କିଛି ପରାମର୍ଶ ଦେଇଛନ୍ତି। ସେ କିଏ କହିଛନ୍ତି ଘର ଠିକ୍ ଅଛି, ସେ ଘର ଠିକ୍ ଅଛି, ଏ ଘର ଠିକ୍ ଅଛି। ଏଇ ଡବ୍ଲ୍ୟୁସିଟାକୁ ପ୍ରାୟ ଅନେକ ବାସ୍ତୁବିତ ମନା କରିଛନ୍ତି ଯେ ଅଗ୍ନିକୋଣରେ ଡବ୍ଲ୍ୟୁସିଟା କରନ୍ତୁ ନାହିଁ। ବାକି ଆଉ ସବୁ ଅନେକ ଠିକ୍ କହିଛନ୍ତି। ଆଉ କିଛି କହିଛନ୍ତି ହରିବଂଶ ବସାନ୍ତୁ, କିଛି କହିଛନ୍ତି ଗୋଟେ ରୁଦ୍ରାଭିଷେକ କରନ୍ତୁ। ଏସବୁ ବି ସେ କରିସାରିଛନ୍ତି। ଆଉ କିଛି କହିଛନ୍ତି କୀର୍ତ୍ତନ କରିବା ପାଇଁ, ଅଷ୍ଟପ୍ରହରୀ କୀର୍ତ୍ତନ କରିବା ପାଇଁ, ତାକୁ ମଧ୍ୟ ସେ କରିଛନ୍ତି ଜୀବନ ବିକଳରେ। ଏସବୁ କରିବା ସତ୍ତ୍ୱେ ମଧ୍ୟ ତାଙ୍କର ବିଶେଷ କିଛି ଉପକାର ନ ମିଳିବାରୁ କୌଣସି ପ୍ରକାରେ ମୋ ନମ୍ବର ପାଇକି ମୋତେ ଫୋନ୍ କରିଥିଲେ ଏବଂ ମୁଁ ଏ ଘରକୁ ଭିଜିଟ୍ରେ ଯାଇକି ମୁଁ ଯାହା ସବୁ ତ୍ରୁଟି ବାହାର କଲି ଏବଂ ଯାହା ପରାମର୍ଶ ଦେଲି କରିବା ପାଇଁ, ସେ ଭଦ୍ରବ୍ୟକ୍ତି ରାଜି ଅଛନ୍ତି କରିବା ପାଇଁ। ଏହି ହିସାବରେ ଆମେ ଗୋଟେ ଘରର ଯଦି ବାସ୍ତୁ କିଛି ଭୁଲ ଥାଏ, ତାକୁ ମଧ୍ୟ ଆମେ ଠିକ୍ କରିପାରିବା। ଏବେ ତ ଗୋଟେ ଘରର ବାସ୍ତୁର ସଂଶୋଧନ କଲେ, ଯାହା ତାର ରେମିଡି ବା ପ୍ରତିକାର ଦରକାର, ମୁଁ ଭଦ୍ରବ୍ୟକ୍ତିଙ୍କୁ କହିଲି। ସେ ଏବଂ କରିବା ପାଇଁ ରାଜି। ବିଶେଷ କିଛି ଖର୍ଚ୍ଚ ବି ନୁହେଁ, ତେଣୁ ଅତି ସୁବିଧାରେ ଏ ପ୍ରତିକାର କରିହେବ। ଆଜି ତ ଏ ବିଷୟରେ ଜାଣିଲେ। ଆଗାମୀ ଅଧ୍ୟାୟରେ ବାସ୍ତୁ ଉପରେ ଅତି ସୁନ୍ଦର ସୁନ୍ଦର କଥା ଆମେ ଜାଣିବା ଏବଂ ଶିଖିବା। ମୁଁ ପ୍ରଥମେ ଯେଉଁ କହିଥିଲି, ଆମେ ବାସ୍ତୁ ବିଷୟରେ ଜାଣିବା, ବାସ୍ତୁଶାସ୍ତ୍ର ବିଷୟରେ ଜାଣିବା, ବାସ୍ତୁ କଳା ଜାଣିବା, ବାସ୍ତୁ ବିଜ୍ଞାନ ଜାଣିବା, କଷ୍ଟମାଇଜ ବାସ୍ତୁ କ'ଣ, ଯାହାକୁ କି ଗୋଟିଏ ନିୟମ ସମସ୍ତଙ୍କୁ ବି ଲାଗୁ ହେଇ ନପାରେ, କାରଣ ସେମାନଙ୍କର ଡିଏନ୍ଏ ଅଲଗା, ସେମାନଙ୍କର ଘରର କଣ୍ଡିସନ୍ ଅଲଗା, ବିଭିନ୍ନ ପ୍ରକାର ଅଛି। ତାକୁ ବି ଆମେ ଧୀରେ ଧୀରେ ଜାଣିବା। ତାପରେ ନିୟମର ବାସ୍ତୁ ବି ଜାଣିବା, ଆଷ୍ଟ୍ରୋ ବାସ୍ତୁ ଜାଣିବା। ଏ ସବୁ ଜାଣିଲା ପରେ ଆମେ ଗୋଟେ ଘରକୁ ଯାଇକି ବାସ୍ତୁ ସଂଶୋଧନ ମଧ୍ୟ କରିପାରିବା। ଧୀରେ ଧୀରେ ଏ ବିଷୟରେ ଆଗକୁ ଆଗକୁ ଜାଣିବା। ରହିଲି, ନମସ୍କାର।